ପୁଣି ଫେରିବା ସେଇ ବାତ୍ୟା ଖବରକୁ, ବାତ୍ୟାର ଅପଡେଟ୍ ଖବରକୁ। ସମ୍ଭାବ୍ୟ ବାତ୍ୟା ଫନି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି ଢେଙ୍କାନାଳ ଜିଲ୍ଲାକୁ। ଆଉ ଏପଟେ ବାତ୍ୟା ମୁକାବିଲା ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ହୋଇଗଲେଣି। ଏନେଇ ଆଜି ବ୍ଲକ ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆଉ ଏଇ ବୈଠକରେ ବିଡ଼ିଓ ରାମଚନ୍ଦ୍ର ସୋରେନ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ତହସିଲଦାର ଶକ୍ତିକାନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ ଏବଂ ବାତ୍ୟାକୁ କିଭଳି ମୁକାବିଲା କରିବେ ବ୍ଲକର ସମସ୍ତ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଉଥିବା ବେଳେ ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଏବଂ ପ୍ରାଣୀଧନ ବିଭାଗକୁ ବିଶେଷ ଭାବେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଗ୍ନିଶମ ବିଭାଗକୁ ସଜାଗ ରଖିଥିବା ବିଡ଼ିଓ ମଧ୍ୟ କହିଛନ୍ତି। ସେହିଭଳି ଚାଷୀମାନଙ୍କୁ ନିଜର ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମ ଏହା ଥିଲା ଯେ ଫନି ବାତ୍ୟାର ଆଶଙ୍କା କରାଯାଇଛି, ଯେଉଁଟାକି ଢେଙ୍କାନାଳ ଜିଲ୍ଲାକୁ ପ୍ରଭାବିତ କରିବ। ସେଥିରେ ଭୁବନ ବ୍ଲକ ବି ରହିଛି। ତେଣୁ ଆମେ ଏ ବ୍ଲକର ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ସେଥିରେ ଆମର ଚେୟାରପର୍ସନ ଭୁବନ ବ୍ଲକ ସେ ବି ଉପସ୍ଥିତ ଅଛନ୍ତି, ତହସିଲଦାର ଅଛନ୍ତି। ଏ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ ଏବଂ କିଛି ସ୍ୱେଚ୍ଛାସେବୀମାନଙ୍କୁ ଡାକିକି ଆଗାମୀ ଫନି ବାତ୍ୟା କିଭଳି ଭାବରେ ମୁକାବିଲା କରିବୁ ତା ବିଷୟରେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଏବେ ଚାଷ, ଧାନ ଚାଷ ତ ନାହିଁ, କିନ୍ତୁ କିଛି ଫଳ ଚାଷ ରହିଛି, ଯେଉଁଟାକି ମ୍ୟାଙ୍ଗୋ ଚାଷ ରହିଛି। ତ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ, ସେ ତାଙ୍କର ଚାଷୀମାନଙ୍କୁ ସତର୍କ କରିବେ। ଯେଉଁ ମ୍ୟାଙ୍ଗୋର ଫଳ ରହିଛି ତାକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ବିଷୟରେ ସେ ଚାଷୀମାନଙ୍କୁ ସଚେତନ କରିବେ। ଆମେ କୃଷି ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଛୁ, ସେ ତାଙ୍କର ଚାଷୀମାନଙ୍କ ସହିତ ଆଲୋଚନା କରିକି କ'ଣ କରାଯାଇପାରିବ ବିହିତ ପଦକ୍ଷେପ ସେ ଗ୍ରହଣ କରିବେ।